ମାନେ যেତେବେଳେ রাধা তো পিলাকে গর্ভরে ধরি বুলিব হাତରେ ଶଙ୍ଖା ଥିବ ମଧରେ ସିନ୍ଦୁର ଥିବ ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ୍ ମାଗୁଥିବ ସେତେବେଳେ ଭାଇ ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଦିନରେ ନଥାଏ କି ସିନେମା ହଲରେ ଅନ୍ଧାରିଆ ହେଇ କଣ ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା। ସେ ଫିଲ୍ମ ନାଟକ ମନାଇ ଶୁଣିଛି। ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି ଆଉ ସେଇଟା ହେଉଛି ରାମର ଖାସିୟତ। ମୋ ଘଡ଼ିକି ପ୍ରେମ କରିବୁ, ତା ସହିତ ଟାଇମ୍ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ବଡ଼ ବଡ଼ କଥା କହିବୁ, ଏଇଟା ତ ସଂସ୍କାର। ସେ ଯାଏ ଜମା ଯାଉନି। ମୁଁ ତତେ ପଚାରୁଛି ଗଲେ କଣ କରିବୁ? ମୁଁ ତତେ ପଚାରୁଛି ଗଲେ କଣ କରିବୁ? କିଛି କରିବିନି। ବାସ୍ ଖାଲି ଗାମୁଛାର ଜାଗାଟା ବଦଳେଇ ଦେବି। ମତେ ନାଲି ଅଛି